ଯେତେବେଳେ କୌଣସି ଶିଶୁ ଜନ୍ମ ହୁଏ ସେତେବେଳେ ସେହି ନବଜାତ ଶିଶୁର ସପିଂ ତାଲିକାରେ ଡାଇପର ସର୍ବପ୍ରଥମେ ରହିଥାଏ। ଆଜିକାଲି ପ୍ରତ୍ୟେକ ବାପା ମାଙ୍କ ପାଇଁ ଡାଇପର ଏକ ଆବଶ୍ୟକତା ପାଲଟିଛି, ବିଶେଷ କରି ଯେତେବେଳେ ଘରେ ବହୁତ କାମ କରିବାକୁ ପଡ଼ିଥାଏ କିମ୍ବା କୌଣସି ବାହାର ସ୍ଥାନକୁ ଯିବାକୁ ପଡ଼ିଥାଏ। ସେହି ସମୟରେ ଡାଇପର ଅଧିକ ଆବଶ୍ୟକତା ପଡ଼ିଥାଏ। ହେଲେ ଏବେ ଏହାକୁ ନେଇ ଅଭିଭାବକମାନଙ୍କ ମଧ୍ୟରେ ଏକ ଭୟ ବଢ଼ିଛି। ଆଉ ସେହି ଭୟ କ'ଣ ସତ? ସତରେ କ'ଣ ଦୀର୍ଘ ସମୟ ଧରି ଡାଇପରିଂ କରିବା ଦ୍ୱାରା ପ୍ରକୃତରେ ପିଲାର କିଡ୍ନି ଉପରେ ନକାରାତ୍ମକ ପ୍ରଭାବ ପଡ଼େ? ଏହି ପ୍ରଶ୍ନ ଏବଂ ଏ ସମ୍ପର୍କିତ ଭୁଲ ସୂଚନା ସମସ୍ତ ସୋସିଆଲ ମିଡିଆ ପ୍ଲାଟଫର୍ମରେ ଭାଇରାଲ ହେଉଛି, ଯାହା ପ୍ରତ୍ୟେକ ବାପା ମାଙ୍କୁ ଏହି ଦାବି ପଛରେ ଥିବା ସତ୍ୟାସତ୍ୟ ବିଷୟରେ ଦ୍ୱନ୍ଦ୍ୱରେ ପକାଇ ଦେଉଛି। ସୋସିଆଲ ମିଡିଆ ପ୍ଲାଟଫର୍ମରେ ଏକ ଘଟଣା ଉପରେ ଦାବି କରାଯାଉଛି ଯେ ଡାଇପର ପିଲାର କିଡ୍ନି ଉପରେ ନକାରାତ୍ମକ ପ୍ରଭାବ ପକାଏ। ହେଲେ ଏହି ଦାବି ସମ୍ପୂର୍ଣ୍ଣ ମିଥ୍ୟା। ଡାକ୍ତରଙ୍କ ମତରେ କିଡ୍ନି ଆମ ଶରୀରର ଗଭୀରରେ ଅବସ୍ଥିତ ମାଂସପେଶୀର ଏକ ସ୍ତର ଦ୍ୱାରା ଘେରି ରହିଛି। ଯେତେବେଳେ ଆମେ ପିଲାକୁ ଡାଇପର କିମ୍ବା ଅନ୍ୟ କୌଣସି ପୋଷାକ ପିନ୍ଧାଇଥାଉ, ସେଗୁଡ଼ିକ କୌଣସି ପରିସ୍ଥିତିରେ କିଡ୍ନି ପର୍ଯ୍ୟନ୍ତ ପହଞ୍ଚି ପାରିବ ନାହିଁ। ତେଣୁ ଏହି ଦାବି ସମ୍ପୂର୍ଣ୍ଣ ଭିତ୍ତିହୀନ। ଡାଇପର ରାସ୍ ଦୀର୍ଘ ସମୟ ଧରି ଓଦା ଡାଇପର ପିନ୍ଧିବା ଦ୍ୱାରା ଚର୍ମ ଲାଲ, ଚିଚିଡ଼ା ଏବଂ କ୍ଷତିଗ୍ରସ୍ତ ହୋଇପାରେ, କିନ୍ତୁ ଏହା ଏକ ଚର୍ମ ସମସ୍ୟା ବା କିଡ୍ନି ସମସ୍ୟା ନୁହେଁ। ମୂତ୍ରନଳୀ ସଂକ୍ରମଣ ମୂତ୍ରନଳୀର ଏକ ଜୀବାଣୁ ସଂକ୍ରମଣ ଯାହା ସାଧାରଣତଃ ମୂତ୍ରାଶୟକୁ ପ୍ରଭାବିତ କରେ। ଏହା ଏକ ସମ୍ପୂର୍ଣ୍ଣ ଜୀବାଣୁ ସଂକ୍ରମଣ। ଏହା ପିଲାମାନଙ୍କ ବୟସ ଅନୁସାରେ ଲକ୍ଷଣଗୁଡ଼ିକ ଭିନ୍ନ ହୋଇଥାଏ। ବ୍ୟୁରୋ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।